जलते हुए दिए को परवाने क्या बुझाएंगे, और जो मुर्दों को नहीं जला पाते वो जिंदों को क्या जलाएंगे। ବେଆଇନ ଗୋ ଚାଲାଣକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗୋରୁ ବୋଝେଇ କଣ୍ଟେନର ଅଟକାଇବା ବେଳେ ପ୍ରବଳ ଉତ୍ତେଜନା। ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ। ସାଙ୍ଗମାନେ, ଜୟ ଶ୍ରୀରାମ। ଦେଖିଲେ ତ ଭିଡ଼ିଓଟା, କେମିତିକା ଦୃଶ୍ୟ ସବୁ ଦେଖୁଛ? ମନ ଦୁଃଖ ଭାରି ହେଉଛି। ଆମ ଓଡ଼ିଶାରେ ଏ ଜିନିଷଟା ହେଉଛି ନା, ବହୁତ ମନ ଦୁଃଖ ହେଉଛି। ମାନେ ଖାସ କରି ଆମ ଭଦ୍ରକର, ଯେଉଁଠି ଆମେ ରାମନବମୀ ବହୁତ ଧୁମଧାମରେ ପାଳନ କରୁ, ସେଇ ଜାଗାରେ ହେଉଛି। ମୁଣ୍ଡ ପୁରା ଟିଣ ହେଇଯାଉଛି। ଆରେ ଭାଇ, ମୋତେ ଆମେ ଏଠି ଭାଇ ଭାଇ ହେଇକି ରହିବ କୋଉ ଭଳିଆ? ତମେ ଆମ ମାଆକୁ ଖାଇବ, ଆମେ ସେଠି ରହିବ କେମିତିକା? ଖାଲି ଆମ ମା ନୁହେଁ, ସେଟା ତମର ବି ମା। ଏଇଟା ମନେ ରଖ, ସେ ତମର ବି ମା। ତମେ ତା କ୍ଷୀର ବି ପିଇଛ। ଖାଲି ଆମେ ତା କ୍ଷୀର ପିଇନ, ତମେ ବି ତା କ୍ଷୀର ପିଇଛ। ଏଇଟା ମନେ ଭୁଲି ଯାଉଛ ବୋଧେ। ଝଗଡ଼ା କରିକି ଆମ ତିନିଟା ଲୋକଙ୍କୁ ଇଞ୍ଜର୍ଡ଼ କରିଛନ୍ତି। ପ୍ଲସ୍ ତାପରେ ତାଙ୍କର ବୋଧେ 100 କି 150 ପାଖାପାଖି ଲୋକ ଥିଲେ। ହକି ଷ୍ଟିକ୍, କୋଦାଳ ବେଟ, ତଲୁଆର, ପଥର ଏଗୁଡ଼ା ସବୁ ଆମକୁ ଛାଟିଛନ୍ତି କାଲି ରାତିରେ। କ'ଣ ଭାଇ, ସେ 100 150 ଜଣ ଆସିଲେ କ'ଣ ହେଲା? ମେନ୍ କଥା ହେଲା, ଆମ ଓଡ଼ିଆ ମାନଙ୍କ ଏକତା ନାହିଁ। ଯଦି ଏକତା ଥରେ ହେଲେ ନା, ବହୁ ବିଦ୍ୟାରାଣ, କୁଦାଳ ବେଟ, ତରୁଆଲ, ପଥର, ଏ ଟୁ ଜେଡ୍ ଯୋଉଟା ବି ସେ ଆଣିବେ ନା, ତାଙ୍କ ଏତିକି ଟିକେ ମାଉଁସ ବି ମିଳିବେନି। କେତେ ଜଣ ହେବେ? 100, 150, 1000, 2000, 3000। ଆକ୍ଚୁଆଲି ଆମେ ଏକଜୁଟ ଦରକାର, ତାହାନେ ଯାଇକି ଆମେ ଏମିତା କରିପାରିବା। ବହୁତ ମନ ଦୁଃଖ ହେଉଛି, ଆମ ଭଦ୍ରକରେ ଏସବୁ ଘଟୁଛି। ତଥାପି ଆମ ଭଦ୍ରକ ଭାଇମାନେ ସତର୍କ ଅଛନ୍ତି। ବେଆଇନ ଗୋ ଚାଲାଣକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗୋରୁ ବୋଝେଇ କଣ୍ଟେନର ଅଟକାଇବା ବେଳେ ପ୍ରବଳ ଉତ୍ତେଜନା। ଏସ୍କର୍ଟ ପାର୍ଟିଙ୍କ ଭଦ୍ରକ ପ୍ରଶାସନ ଆଖିର ଅନ୍ଧପୁଟୁଳି ମାରିଦେଇଛି ନା କ'ଣ, ମୁଁ କିଛି ବୁଝିପାରୁନି। ବେଆଇନ ଗୋରୁ ଚାଲାଣ ବା ଆଇନ ରହୁ ବେଆଇନ ରହୁ, ମା, ଆମ ମା ଆଖିର ଲୁହ ଧରିବ ମାନେ ଆମେ ସହିବନି। ଛୁଆଟା ବେଳୁ ତା କ୍ଷୀର ପିଇକି ଆଉଛ ନା, ସେ ତା ନିଜ ଛୁଆକୁ କ୍ଷୀର ନ ଦେଇକି ତମମାନଙ୍କୁ ଦଉଛି। କାହିଁକି କହିଲ? ଆମମାନେ ସୁସ୍ଥ ରହିବ ବୋଲି, ସୁସ୍ଥ ରହିବ ବୋଲି, ନା କି ତା ରକ୍ତ ମାଂସକୁ ଆମେ ଖାଇବୁ ବୋଲି। ସୁଧୁରି ଯାଅ ରେ, ଟାଇମ୍ ଅଛି ଏବେ ବି, ବୁଝିଲ ନା? ସୁଧୁରି ଯାଅ। ଯଦି ଭଲରେ ରହିବ ତାହେଲେ ଆମେ ଭଲ। ତମେ ଯେଉଁମାନେ ବି ହେଇଥାଅ ନା କାହିଁକି, ଯଦି ଖରାପ ହବ ନା, ତୁମ ବହୁ ବିଦ୍ୟାରାଣ ସେଇଠି ଷ୍ଟେଟ୍ ଉପରେ ମାଡ଼ ହବ। ଆମକୁ ନା ୟୁପି ରଙ୍ଗ ଦରକାର, ପୁରା ବେନ୍, ବୁଝିଲ ନା? ପୁରା ବେନ୍, ଡାଇରେକ୍ଟ ଟୁ ଡାଇରେକ୍ଟ କାମ ହବା ଦରକାର। ଏ ପ୍ରଶାସନ ହଉ, ପୋଲିସ, ଏ ଟୁ ଜେଡ୍ ଯୋଉମାନେ ବି ହୁଅନ୍ତୁ, ଡାଇରେକ୍ଟ ଟୁ ଡାଇରେକ୍ଟ କାମ। ସେଇ ଭାଇମାନଙ୍କୁ ମୋର ସଲ୍ୟୁଟ, ଯୋଉ ଭାଇମାନେ ଏତେ ବଡ଼ କାମ କରୁଛନ୍ତି ଆଉ ଏତେ ପୁଣ୍ୟ କାମ କରୁଛନ୍ତି, ନିଜ ମାକୁ ବଞ୍ଚଉଛନ୍ତି, ସେଇ ଭାଇମାନଙ୍କୁ ମୋର ସାଲ୍ୟୁଟ, ସାଲ୍ୟୁଟ, ସାଲ୍ୟୁଟ। ଭାଇମାନେ, ମୁଁ ତ କିଛି କରିପାରୁନି। ମୁଁ ଥିଲେ ନିଶ୍ଚୟ ତମ ସହିତ ଯୋଗ ଦେଇଥାନ୍ତି। କାହିଁକିନା ସେ ବଞ୍ଚିବା କି ବଞ୍ଚିବା, ଯୋଉଠି ନିଜ ମାଆକୁ ମାରି ଦଉଛନ୍ତି। ପଶୁ ହେଲେ ବି ସେ ଆମ ମା। ଆରେ ସକାଳୁ ଉଠି ତା ମୁହଁ ନ ଚାହିଁଲେ ନା ଭଲ ଲାଗେ। ଯାହା ବି ହଉ, ସେ ମା ଆମର। ଯାଅ, ଭଗବାନ କ'ଣ କରୁଛନ୍ତି ମୁଁ ଜାଣିନି, ତମମାନଙ୍କୁ ଭଲ କରିଦିଅନ୍ତୁ। ଯୋଉ ତିନି ଭାଇ ମୋର ଇଞ୍ଜର୍ଡ଼ ହେଇଛନ୍ତି, ଜଲ୍ଦି ଜଲ୍ଦି ଜଗନ୍ନାଥ ମହାପ୍ରଭୁ ଭଲ କରିଦିଅ, କାହିଁକିନା ଆଗକୁ ଆହୁରି ବହୁତ ପୁଣ୍ୟ କାମ କରିବାର ଅଛି ସେମାନେ ଭାଇମାନେ। ଆଉ ମୁଁ ଜାଣିନି କିନ୍ତୁ ଜଏନ୍ ହେବି। ଯଦି ଯେଉଁ ଭାଇମାନେ ଜାଣିଛ, ଏ ଭିଡ଼ିଓ ଦେଖୁଛ, ପ୍ଲିଜ୍ ମୋତେ ଜଏନ୍ କରିଦିଅ ତମ ଇଏଟାର, ସୋସିଆଲ ମିଡ଼ିଆର। ଆଉ ମୁଁ ତ ଚ୍ୟାନେଲ୍ ଅଛି। ଭାଇ ସାଙ୍ଗମାନେ, ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କର। ଏଇ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର, କାହିଁକି କହିଲ? ଏମିତିଆ ବହୁତ ଲୋକ ମାନେ ଜାଣିପାରୁନାହାନ୍ତି ଆଉ ଏମିତିଆ ଜିନିଷ ହେଉଛି ବୋଲି। ପ୍ଲିଜ୍ ସେୟାର କଲେ ଜାଣିପାରିବେ। ଆଉ ଆଗକୁ ଗଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି, କାହିଁକିନା ଏଇ ସୋସିଆଲ ମିଡ଼ିଆ ଉପରେ ମୁଁ ଭିଡ଼ିଓ ବନେଇବି, ଭଲ ମାନେ ଭଲ କାମ ଉପରେ ଭିଡ଼ିଓ ବନେଇବି ହେଲା। ଆଉ ଯେଉଁ ଭାଇମାନେ ପସନ୍ଦ କରୁଛ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଜୟ ଶ୍ରୀରାମ ଗୋଟେ କମେଣ୍ଟ କରନ୍ତୁ ବାସ୍। ପ୍ଲିଜ୍ ଜୟ ଶ୍ରୀରାମ କମେଣ୍ଟ।